କିନ୍ତୁ ଦେଖନ୍ତୁ ଡିଭୋର୍ସ ଯଦି ମୋତେ ନେବାର ଥାନ୍ତା ମୁଁ 8 ଲକ୍ଷ କ'ଣ, ମୋତେ 8 କୋଟି ଆଜିକା ଡେଟ୍ରେ ଦେଲେ 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। ଆମର ଭାଇ ଯିଏ ଆସିଥିଲେ ଗୋଟେ ଜଣେ, ତାଙ୍କେ ମୋତେ ଦେଖାଉଥିଲେ, ଯାହା ସେଥିରୁ ଦେଖିଥିଲି, ସିଏ ଗୋଟେ କି ରାଉତ ବୋଲି ଗୋଟେ କହୁଥିଲେ। ତା ସହିତ ମୋର ବିଲକୁଲ ମୁଁ ତାଙ୍କୁ ଜାଣିନି, ସେଇଟା ଯେଉଁଟା ମୋ ସ୍ୱାମୀ ନିଜ ପାଟିରେ ହିଁ ତାକୁ ଉଚ୍ଚାରଣ କରୁଛନ୍ତି। ଆଉ ଦେଖନ୍ତୁ ଆପଣମାନେ ସମସ୍ତେ ଜନସାଧାରଣ ଆପଣ ଦେଖିଥିବେ, ମୁଁ 1 ମନ୍ଥ ହେଲାଣି ଏଠି ବସିଛି। ସେ ପୁଅ ସହିତ ଯଦି ମୋର କିଛି ବେଡ୍ ରିଲେସନ୍ ଥାଏ କି କିଛି ବି ଫ୍ରେଣ୍ଡସିପ୍ ଥାଏ କି ହ୍ୱାଟ୍ ଏଭର୍ ଯେଉଁଟା ବି ଥିବ, ସେ କ'ଣ ଆସୁନଥାନା କି ମୋ ପାଖକୁ? ଖୁଲମ ଖୁଲା ଆସୁଥାନା, ସବୁ ଲୋକ ଯେମିତି ଆସି ମୋତେ ମିଶିକି ଯାଉଛନ୍ତି, କିଛି ବେଡ୍ ରିଲେସନ୍ ଥିଲେ ସେ ଆପେ ଆସିଥାନ୍ତା, ସେ କାହିଁ ଆସିନି? ଆଉ ଗୋଟେ ଯେଉଁ କଥା କହୁଛନ୍ତି 8 ଲକ୍ଷ କେତେ ନା, 8 ଲକ୍ଷ, 8 ଲକ୍ଷ ଯେଉଁ ମାଗିଛି ବୋଲି ତାଇ ଯେଉଁ ମୁଁ ନିଜେ କହିଛି, ଦେଖନ୍ତୁ 15 ଲକ୍ଷରୁ ଯେଉଁ ଡିମାଣ୍ଡ କରିଥିଲେ ମୋ ଶ୍ୱଶୁର ମୋର ପାଠପଢ଼ା MBBS କୋର୍ସ ପାଇଁ, ତାଙ୍କେ କହିଥିଲେ କି ଆପଣ ତାକୁ 8 ଲକ୍ଷ ଟଙ୍କା ଦିଅନ୍ତୁ, ଯେଉଁଟାକି ତାଙ୍କୁ ଦିଆହେଇଛି। ସେ କିନ୍ତୁ ମୋତେ କୌଣସି ଜଏନ୍ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି ସେ ପଇସାର। ତ ଯେହେତୁ ମୋ ଶ୍ୱଶୁର ଆଉ ମୋର ସ୍ୱାମୀ ଡିଭୋର୍ସ ବାର ବାର ହେଉଥିଲେ, ମୁଁ କହିଲି ମୋର 8 ଲକ୍ଷ ଟଙ୍କା ଦେଇଦିଅ, ତା'ପରେ ତୁମେ ଡିଭୋର୍ସ ନିଅ, ମୁଁ ସେତେବେଳେ ଟାଇମ୍ରେ କହିଥିଲି। କିନ୍ତୁ ଦେଖନ୍ତୁ ଡିଭୋର୍ସ ଯଦି ମୋତେ ନେବାର ଥାନ୍ତା ମୁଁ 8 ଲକ୍ଷ କ'ଣ, ମୋତେ 8 କୋଟି ଆଜିକା ଡେଟ୍ରେ ଦେଲେ 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। କାଳେ ସେତେବେଳେ ସେ ଯେହେତୁ ଡିଭୋର୍ସ କହି ମୁଣ୍ଡ ଖରାପ କରୁଥିଲେ, ସେଇ ଟାଇମ୍ରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଆମର ଗାଈ ଫାର୍ମ ଅଛି, ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଯେତେବେଳେ ସେ ମୋତେ କହୁଛନ୍ତି ଡିଭୋର୍ସ ଦେ, ମୁଁ କହିଲି ମୋ 8 ଲକ୍ଷ ଟଙ୍କା ମୋର ପାଠପଢ଼ାରେ ତୁମେ ଖର୍ଚ୍ଚ କରୁନ, 8 ଲକ୍ଷ ଟଙ୍କା ଦିଅ, ତା'ପରେ ଯାଇକି ଡିଭୋର୍ସ କଥା କରିବ। ସେଥିପାଇଁ ଏଇଟା ହେଇଥିଲା। ଆଉ ଏଇ ଘଟଣା ଏବେର ନୁହଁ, ଏଇ ଘଟଣା ହେଉଛି 1 ଇୟର୍ ବିଫୋର୍ର। କିନ୍ତୁ ସେ ଯେଉଁ କହୁଛନ୍ତି କି ଯେଉଁ ଏଇଟା ଆସ୍କା ଆଇବିରେ ହେଇଛି, ଦେଖନ୍ତୁ ଆଜ୍ଞା ଏଇଟା ହେଉଛି ଲୋଚାପଡ଼ା, ଆମର ଏଇ ପାଖେ ଯେଉଁ ଲୋଚାପଡ଼ା ଶିବ ମନ୍ଦିର ଅଛି, ଏଇଟର ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ଆମ ଗାଡ଼ି ନମ୍ବର OR07B1800, ଯେଉଁଟାକି ସେ ଭିଡ଼ିଓରେ ସୁମିତ ଦେଖେଇଥିଲେ, ଦେଖିଥାନ୍ତୁ। ଏଇଟା ମୋ ବାବାଙ୍କ ନାଁରେ ଅଛି, କିଶୋରଚନ୍ଦ୍ର ଦାସ ପାଉସ୍ ଦେଖୁଥିବେ। ତ ଆସ୍କା ଆଇବି ଆମେ ଯେବେ ଗଲୁ 7 ଦିନ ରହିବା ପାଇଁ, ଆମକୁ ପୁରାପୁରି ଥାର୍ଡ଼ ପାର୍ଟି ମନା ହେଇଥିଲା। ଆଉ ସୁମିତ ଜାଣିଛନ୍ତି ସେଟା ଆମ ଗାଡ଼ି ବୋଲି ଜାଣିକି ହିଁ ସେ ଗାଡ଼ିର ନମ୍ବର ଦେଖାଇଛନ୍ତି। ଆଉ ଆମ ଘର ଲୋକ ତ କିଏ ଚଲେଇକି ଆସିଥିବ ନା, ଆଉ କ'ଣ ଖାଲି କିଏ ପଳେଇ ଆସିଥିବ କି? ଆମ ଘର ଲୋକ ଚଲେଇକି ଆସିଥିବେ, ସେଇଠି ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ SI, 2ଟା କନଷ୍ଟେବଲ ଥିଲେ। ଆମକୁ ପୁରାପୁରି ହାର୍ଡ଼ଲି ମନା ହେଇଥିଲା ଯେ, ଷ୍ଟ୍ରିକ୍ଟଲି ମନା ହେଇଥିଲା ଯେ ଥାର୍ଡ଼ ପାର୍ଟି ଆସିବେନି। ଯେତେବେଳେ ମୋ ଘର ଲୋକ ଯାଉଛନ୍ତି, ସେ ତା କାର୍ର ଭିଡ଼ିଓ ବି ବନାଉଛନ୍ତି, ସେ ପୋଲିସ ସାମ୍ନାରେ ତ ଆମେ କଥା ହେଇଥିବୁ, ପୋଲିସ କାହିଁକି ଆଗୁଳିଲେନି? ଏଇଟା ପୁରାପୁରି ଭାବେ ମିଛ କଥା ଆଜ୍ଞା। ଏଇଟା SKIV'ର ଘଟଣା ନୁହେଁ, ଏଇଟା 1 ଇୟର୍ ବିଫୋର୍ର ଘଟଣା, ଯେତେବେଳେ ମୁଁ ରେଜିଷ୍ଟର ମ୍ୟାରେଜ୍ କରି ଖାଲି ଥିଲି। ସେଥିରେ ଲେଖା ହେଇଛି ସୁମିତ ଏସବୁ ଦେଖିକି ଧାଇଁ ପଳେଇ ଆସିଲେ, ମୁଁ ଯେଉଁ ନ୍ୟୁଜ୍ଟା ଦେଖିଥିଲି, ସୁମିତ ଏସବୁ ଦେଖିକି ଧାଇଁ ପଳେଇ ଆସିଲେ। ଯଦି ସୁମିତ ଏସବୁ ଦେଖିକି ଧାଇଁ ପଳେଇ ଆସିଥିଲେ, ତାହେଲେ ଆସୁ ଆସୁ ଥାନାରେ ରିପୋର୍ଟ କଲେନି, ଯେଉଁ ସାପ୍ତାହିକ ରିପୋର୍ଟ ସେ ଲେଖିଲେନି। ଯଦି ଏସବୁ ସୁମିତ ଦେଖିକି ଧାଇଁ ପଳେଇ ଆସିଲେ, ତାହେଲେ ସେଇଟା ଗଣମାଧ୍ୟମକୁ ସାଙ୍ଗେ ସାଙ୍ଗେ ଆସିକି ଜଣେଇଲେନି, ଯେମିତି ସୁମିତ ଭାଙ୍ଗିକି ପଳେଇଲା ପରେ ମୁଁ ଗଣମାଧ୍ୟମକୁ ଜଣେଇଥିଲି। ସେ କାହିଁକି ତାଙ୍କୁ ଓକିଲ ତ କାଲି ପର୍ଯ୍ୟନ୍ତ କହିଛନ୍ତି, କାଲିର ବି ଗୋଟେ ବାଇଟ୍ରେ କହିଛନ୍ତି, ନାଇଁ ମୋର କ୍ଲାଏଣ୍ଟଙ୍କ ଦେହ ଖରାପ ଅଛି, ଅସୁସ୍ଥ ଅଛି। କିନ୍ତୁ ଗୋଟେ ନ୍ୟୁଜ୍ ଚାଲିଛି, ଯେଉଁ ମୁଁ ଦେଖିଲି ନ୍ୟୁଜ୍ଟା, ସେଇଠି ଚାଲିଛି କ'ଣ ନା କି, ଯେ ନାଇଁ ଏସବୁ ଦେଖିକି ମୁଁ ଧାଇଁ ପଳେଇଲି, କେବଳ ମୋତେ ଏଇଠୁ ଉଠେଇବା ପାଇଁ ଆଉ ମୋର ମାନମର୍ଯ୍ୟାଦାକୁ ହାନି କରିବା ପାଇଁ ଏସବୁ କରାଯାଉଛି। ଆଉ ଯେଉଁ କି ରାଉତ ବୋଲି ଗୋଟେ ପିଲାର ନାଁ ଅଛି, ସେ ରାଉତ ଭାବୁ ମୁଁ କାହାକୁ ଚିହ୍ନି? ଯଦି ସେ କ'ଣ ରାଉତ, ସେ ପିଲାକୁ ଯଦି ମୁଁ ମାନେ ଜାଣିଥାନ୍ତି, ଚିହ୍ନିଥାନ୍ତି, ବେଡ୍ ରିଲେସନ୍ସିପ୍ ଥାଆନ୍ତି, କ'ଣ ଥାଆନ୍ତା? ସେ ରାଉତ ଆସୁନି, ମୁଁ ତ ମାସେ ହେଲାଣି ବସିଛି ଏଇଠି, କମେ ଆସୁନି, କେବଳ ଫସିବା ପାଇଁ, ଆଉ କିଛି ନୁହଁ। ଦେଖନ୍ତୁ ଲୋକ ଆସିକି ସତଟା ମୁଁଠୁ ଦେଖୁଛନ୍ତି, ସତଟା କ'ଣ ଜାଣୁଛନ୍ତି, କିଏ ନ୍ୟାୟରେ ଅଛି, କିଏ ଅନ୍ୟାୟରେ ଅଛି, କିଏ ମିଛ କହୁଛି କି ସତ କହୁଛି, ଆଜ୍ଞା ଦୁନିଆ ଜାଣିଛନ୍ତି। ଆଉ ଯେଉଁମାନେ ମୋ ସତକୁ ଦେଖିପାରୁଛନ୍ତି, ମୋ ଲୁହକୁ ଦେଖିପାରୁଛନ୍ତି, ମୋ ପେନ୍କୁ ବୁଝିପାରୁଛନ୍ତି, ସେମାନେ ଆସି ସମର୍ଥନ କରୁଥିଲେ। ଲୋକ ତ କହୁଥିଲେ ଆଜି ଆସିକି ଶାଶୁଘରର କବାଟ ଭାଙ୍ଗିକି ମୋତେ ପଶେଇବେ ବୋଲି, କିନ୍ତୁ ପ୍ରମିଳା ମା ବହୁତ ଅନୁରୋଧ କରିଥିଲେ। ଆଉ ଯେହେତୁ ଆଗକୁ କୋର୍ଟଙ୍କ ରାୟ ଦେବାର ଅଛି, ଆଉ ସେଥିପାଇଁ ଆମେ କହିଥିଲୁ ନାଇଁ, ଆମ କୋର୍ଟ ନିଶ୍ଚୟ ଆମକୁ ନ୍ୟାୟ ଦେବ ଘରେ ରହିବା ପାଇଁ, ସେଥିପାଇଁ ଲୋକମାନେ ଉତ୍ତେଜିତ ହୋଇକି ଯାଇଛନ୍ତି। କିନ୍ତୁ ସେମାନେ ଏଇଟା ବି କହିଛନ୍ତି, ଯଦି କୋର୍ଟ ମୋତେ ଘରେ ରହିବା ପାଇଁ ନ୍ୟାୟ ନ ଦିଅନ୍ତି, ରାୟ ନ ଦିଅନ୍ତି, ତାହେଲେ ସେମାନେ ତାଲା ଭାଙ୍ଗିକି ପଶେଇବେ ବୋଲି କହୁଥିଲେ। ଆଉ ଆସିକି ମୋତେ ସମର୍ଥନ କରୁଛନ୍ତି, ଆଜ୍ଞା ମୁଁ ନ୍ୟାୟରେ ଅଛି, ଆଉ ନ୍ୟାୟରେ ରହିବି, ଏମିତି ଲଢ଼େଇ କରୁଥିବି, କିଏ ଭିଡ଼ିଓ ପଠାଉ, ଏମିତି ତ ମୋ ପାଖେ ବହୁତ ଭିଡ଼ିଓ ଅଛି, ବହୁତ ପ୍ରୁଫ୍ ଅଛି ସୁମିତଙ୍କର, ମୁଁ ଚାହିଁଲେ କ'ଣ ସାର ଛାଡ଼ିପାରିନଥାନ କି? ଡିଭୋର୍ସଟା 8 ଲକ୍ଷରେ କେଉଁଠୁ ହୁଏ? ଗୋଟେ ଚା ଦୋକାନୀ ବାଲା ଥିଲେ ମୋତେ ଡିଭୋର୍ସ ଦେଲା ବେଳକୁ କେବେ 8 ଲକ୍ଷ ହୁଏ? 80 କୋଟି ଦେଲେ ମଧ୍ୟ ମୁଁ ଡିଭୋର୍ସ ଦେବିନି କାହାକୁ, ତାଙ୍କେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ଏଇଟା 7 ଜନ୍ମ ପାଇଁ ମୁଁ ରଖିବି।